କଣ ହେଇଛି କଣ ହେଇଛି କଣ ହେଇଛି କଣ ଦାନ୍ତକୁ ଦାନ୍ତ ବାଜି ଯାଉଛି କୁକୁଡ଼ା ଭଳିଆ ଥରୁଛି ରେ। ହଁ ତୁ ସିନା ଏଠି ଅଛୁ, ସାରା ବାହାରକୁ ଯା ଖାଲି, ଆମର ଧିମାଳ କରିଦଉଛି ରେ ଭାଇ, ଗାଣ୍ଡି ମୁଣ୍ଡ ଇଣ୍ଡିକେଟର କରିଦଉଛି, ତା ମା ଆମର କି ଶୀତରେ, କଣ କରିଦଉଛି? ଗାଣ୍ଡି ମୁଣ୍ଡ ଇଣ୍ଡିକେଟର କରିଦଉଛି ରେ ବା, ଗାଣ୍ଡି ମୁଣ୍ଡ ଇଣ୍ଡିକେଟର। ଆରେ ସେଇଥିପାଇଁ କାଲି ତମ ବୁଢା ଆମ ଘରକୁ ଆସିଲା ବେଳେ ଇଣ୍ଡିକେଟରଟା ଦେଇକି ବୁଲିଲା ଆଉ କ'ଣ। ମୁଁ କହୁଛି କିରେ ବୁଢା, ତ ଗାଡି ଆଣିନି, ଗାଣ୍ଡିଆର ଗୋଟେ ଧପ ଧପ ହଉଛି। ତାହେଲେ ତମ ବୁଢାର ସେଟା ଇଣ୍ଡିକେଟର ନା? ଅନିଲୁ, ଆମ ବୁଢାକୁ ନେଇକି ତୁ କିଛି କହନି କହୁଛି, ନହେଲେ ମୁଁ ହଉଛି ଭାରି ଖେଚଡ଼। ହଁ ଭଲ ହବନି ହେଲା। ଆରମ୍ଭ କଲା କି? ତତେ ଗୋଟା କଥା କହିବ, ତୁ ତାକୁ ଗୋଟେ ଅଲଗା ଅର୍ଥରେ ତାକୁ ଲଗେଇବୁ। ଆରେ ସେଥିରେ ହାଡ଼ ଗୋଡ ଗୋଡ ସବୁ ଏକା ହେଇଗଲାଣି, ଆଉ କିଛି କାମ ଦଉନି, ପୁଅକୁ ଗେଲ ଲାଗୁଛି। କଣ ଏକା ହେଇଗଲାଣି? ହାଡ଼ ଗୋଡ ଆଉଟା କଣ? ଗୁଡ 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 ହେଲା। ହଁ ହେଲା ହେଲା ହେଲା, ତତେ କିନ୍ତୁ ଠିକ ଶୁଭିଥିବ, ତୁ କିନ୍ତୁ ସେଇ ଗୋଟା କ ଆଉ ଥରେ ଶୁଣିବାକୁ ଇଚ୍ଛା କମ ଜାଣ ତୁ। ନାଇଁ ରେ, ମତେ ପୁରା ଭଲ କି ଥୁବିଲାନି, ମୁଁ କଣ ତଳିବି ରହୁନୁ, ଆମର ତ ନାହିଁ, ତେଣୁ ମତେ ଶୁଣିବାକୁ ଭଲ ଲାଗୁଛି। ସାର୍ ନିଜେ କହିଲା ବେଳକୁ କହୁଛି, ମୁଁ କହିଲା ବେଳକୁ ଦିହରେ ବାଜି ଯାଉଛି। ତତେ ଗୋଟେ ବଡ ଭାଇ ଭଳିଆ ମୁଁ ମାନୁଛି ନା ନାହିଁ, ସବୁ କଥାକୁ ଧରୁଛୁ କଣ କିରେ? ଅନେଇଲୁ, ମୁଁ ଯଦି ତୋର ସବୁ କଥାକୁ ଧରୁ ନଥାନ୍ତି, ଗାଣ୍ଡିରେ କି କି ହାତରେ ସୁଇକି ଦେଇକି ତତେ ଛାଡ଼ି ସାରନ୍ତାନି। ଅନେଇଲୁ, କଣ ଦେଇକି ଛାଡ଼ି ସାରନ୍ତାନୁ? ଗାଣ୍ଡିରେ କି କି ହାତରେ ସୁଇକି ଶୁଭିଲା? ସରି ଭାଇ, ସରି ସରି, ତୋ ରାଗିନି ତୋ ରାଗିନି, ତୋର ଗୋଟେ କଥାବାର୍ତ୍ତାରେ ବାଗ ଭରଗ ଅଛି। ଜୋରେ ଜାଡ଼ୁଟା ହଉଛି ବୋଲି ମୁଁ କହିଲି ରେ, କାଇଁ କହୁଛୁ? ସକାଳୁ ପଡ଼ିଆକୁ ଝାଡ଼ା ଗଲା ବେଳେ ତୁ ନାଇଁ ରେ, କାଲି ଟିକେ ରାତିରେ ଚିକେନ ଖିଆଗଲା ତ, ସେଇଟା ଆଜିକି କାମ ଦେଖାଉଛି ଆଉ। ଗୋଟା କଦଳୀ ଖାଇଦେଲୁନୁ? ଆରେ ତୁ ପାଡ଼ିଲା ଭଳିଆ କରୁଛୁ, ରହି ହଉନି ଏଠି। କଦଳୀ ଖାଇଲେ କଣ ଏମିତି କାମ ଦେଖିବ? ତାପରେ ଇଏ ଜାଡ଼ାରେ ଝାଡ଼ା ବି ଠିକରେ ହଉନି, ମା ଧବ ତାକୁ ପେଲିକି ବାହାର କଲା ଭଳିଆ ବାହାର କରିବାକୁ ପଡ଼ୁଛି। ଆଉ ମୁଁ ଆଉ କଣ କରିବି, ସକାଳୁ ସକାଳୁ ତ ଦେଖୁଛୁ କେମିତି ଶୀତ ହଉଛି, ତାପରେ ସେଥିରେ ପଡ଼ିବାକୁ ଝାଡ଼ା ଗଲା ବେଳେ ଓ କାଇଁ କହୁଛୁ, ସିଆଡ଼େ ଉପର ଥଣ୍ଡାକୁ ଇଆଡ଼େ ତଳ ଥଣ୍ଡା, ସେଥିରେ ପୁଣି ଗାମୁଛା ଟେକିକି କାମ କଲା ବେଳକୁ କିଛି ସମୟ ପରେ ମୋର ତଳ ପଟଟା ନଥିଲା ଭଳିଆ ଲାଗୁଛି, ପୁରା ବଧିରା ତ। ଏତିକି ବେଳେ ଯିବ ଯିବ ଗୋଟାଏ ବଡ ଗାଈ ଇଞ୍ଜେକ୍ସନ ନେଇକି ସେ ବଧିର ଜାଗାକୁ ଦେଖିକି ଜୋରରେ ଖୋପି ଦବ। ଅନିଲୁ, ମାଡ଼ ହେଲା ପରେ ମାଇକୁ ଦିଅନ୍ତି କାଉ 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 କରିକି ଗୋଟାଏ ତାଙ୍କୁ ଟେକି ଦୌଡ଼ିନି, ତୁ ସେମିତି ବୋଲୋ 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 ମରିଗଲୁ କହିକି ଦୌଡ଼ିବୁ। ଖାଲି ଖାଲି ସେତିକି ନୁହଁ ରେ, ପାଣି ସାରିକି ଉଠିଲା ବେଳକୁ ମୋର ଆଉ ଅଛି ନା ନାହିଁ ମୁଁ ଆଉ ଜାଣିପାରୁନି। ଯାହା କହ, ଏବେ ଟିକେ ଶୀତ ଜୋର ହେଲେ ପୁରା ମୁତିଲା ବେଳକୁ ପୁରା ଧୂଆଁ ବାହାରୁଛି ରେ। ମୁତିଲା ବେଳକୁ ଧୂଆଁ ବାହାରୁଛି, ନାଇଁ ହସୁଛୁ କଣ? ଏଥରକ ଶୀତ ଜୋର ହେଲାଣି ଆଉ। ତମ ବାହାସାହା ଲୋକଙ୍କୁ ଶୀତ କଣ କିରେ, ତମ ପୁରା ବରଫ ଉପରେ ଶୁଆଇଲେ ବି ତମେ ଗରମ ହେଇଯାଉଥିବ, ଏ ସରି ତମ ପୁରା ଗରମ ଲାଗୁଥିବ। କାହିଁକି କହୁଛୁ ସେ କଥା, ଆମର ପୁରା ରାତିରେ ଗିଦି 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 ହେଇକି ଝାଳ ବାହାରୁଛି, ଆମେ ଆଉ କଣ ଘୋଡ଼ି ହଉଛୁ? ଶୁଣା, କଥା ତ ତୋରି ଠୁ ଶିଖିବ ନା। ନାଇଁ କ'ଣ କହିଲୁ, ତୁମେ ବିବାହିତ ଲୋକ ନା, ବେଳେ ବେଳେ ରାତିରେ ବି ପରିଶ୍ରମ କରିଦେବ, ଆମେ ବାଡ଼ୁଆରା କ'ଣ କରିବୁ କହୁନୁ? କାଇଁ ତୁମେ ବାଡ଼ୁଆରା ବାଡ଼ ଡେହିଁକି ପରିଶ୍ରମ କରୁନ? ଅବଶ୍ୟ ତୋ କଥାଟା ମନ୍ଦ ନୁହଁ, ବାଡ଼ ଡେହିଁଗଲେ ଝାଳ ବୋହିଯିବ ଯେ, ହେଲେ ସବୁବେଳେ କ'ଣ ଡେଇଁ ହେଉଛି? ଏଇ ବୟସରେ ଡେହିଁ ପଡ଼ିବ ନା? ହଉ ଚାଲେ ଯିବା ଘରକୁ, ଯିବା ଘରକୁ, ଯିବା। କାଇଁ ଖାଲି ଘରକୁ ଯିବାକୁ ତରବର ହଉଛା, ଘରକୁ ଗଲେ ଶୋଇବା ଆଉ କ'ଣ ନା। ଆ ଘରକୁ ଯିବା, ଆସିଲୁ ତୁ? ଭାଇ ମୋର ଷ୍ଟାର୍ଟ ହେଇଗଲା, ଘରକୁ ନଗଲା ପର୍ଯ୍ୟନ୍ତ ୟା ରାଉ ରାଉ ଆଉ ବନ୍ଦ ହବନି। ହଉ ଭାଇ ଭଉଣୀ ମାନେ, ଆମ ଆଡ଼େ କେଡ଼େ ଜୋରରେ ହଉଛି ତମେ ତ ଜାଣିଲ, ଏବେ ତମ ଆଡ଼େ କେଡ଼େ ଜୋରରେ ହଉଛି ଶୀତ ବା ଶୀତ, କମେଣ୍ଟରେ କରିକି କମେଣ୍ଟ କରିକି ଜଣେଇବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତୁ ଯିବୁନୁ ତାହେଲେ? ରହ ତୁ ତୋର ମୋର ଆଇଟି, ମୁଁ ମୋର ଯାଉଛି। ଆଉ ପଦେ ଆଉ ପଦେ, ସେୟାର କରିବାଟା କହିବାକୁ ଭୁଲି ଯାଇଥିଲି, ସେୟାର କରିବ, ହଁ ସେୟାର କରିବ।